ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ସଂକ୍ରମଣ ପାଇଁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲକଡାଉନ୍ ଓ ସଟଡାଉନ୍ ଜାରି ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଏବେ ଟିକେ କମିବାରେ ଲାଗିଛି। ଏହାକୁ ନଜରରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଜୁନ୍ ଆରମ୍ଭରୁ ନିୟମରେ କୋହଳ କରିବେ ବୋଲି ଆକଳନ କରୁଥିଲେ, କିନ୍ତୁ ଏହା ପୂର୍ବରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛି ଯେ କୋଭିଡ୍ କଣ୍ଟେନମେଣ୍ଟ ପଦକ୍ଷେପକୁ ଜୁନ୍ 30 ଯାଏ ବଳବତ୍ତର ରଖିବା ଉଚିତ, କିନ୍ତୁ ଯେଉଁ ସ୍ଥାନରେ ଲକଡାଉନ୍ ରହିଛି ସେଥିରେ ନିୟମ କୋହଳ ହେବା ଦରକାର ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି। ଯେହେତୁ ଏବେ ସଂକ୍ରମିତଙ୍କର ସେମିତି ବିଶେଷ କିଛି କମି ନାହିଁ, ତେଣୁ ସତର୍କ ରହିବା ଦରକାର ବୋଲି ସେ କହିଛନ୍ତି। କେନ୍ଦ୍ର କହିଛି ଯେଉଁ ଅଞ୍ଚଳରେ କରୋନା ସଂକ୍ରମିତ ସଂଖ୍ୟା 10% ଅଧିକ ରହିଛି ସେଠାରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହେବା ଦରକାର। ସେହିପରି 60% ଆଇସିୟୁ ବେଡ୍ ଯେଉଁ ହସ୍ପିଟାଲରେ ବୁକ୍ ରହିଛି ସେଠାରେ ବିହିତ ପଦକ୍ଷେପ ନେବା ଦରକାର। କିଭଳି କରୋନା ସଂକ୍ରମିତଙ୍କ ସଂଖ୍ୟା କମିପାରିବ ସେ ନେଇ ପଦକ୍ଷେପ ନେବା ଦରକାର ବୋଲି କେନ୍ଦ୍ର ସରକାର କହିଛନ୍ତି। ତେଣୁ ବର୍ତ୍ତମାନ ଆମ ଓଡ଼ିଶା କଥା କହିବା, ଗତ 24 ଘଣ୍ଟା ଭିତରେ ଆମେ କହିବା 6736 କେସ୍ କରୋନା ସଂକ୍ରମିତ ଦେଖାଦେଇଛି। ନିଶ୍ଚିତ ଭାବରେ କେନ୍ଦ୍ର ଯେହେତୁ ଡିକ୍ଲାର କରିସାରିଲାଣି ଜୁନ୍ 30 ଯାଏ ବନ୍ଦ ରଖିବାକୁ, କାରଣ ଓଡ଼ିଶାରେ ବି ସେମିତି ସ୍ଥିତି ଅଛି, କାରଣ ଓଡ଼ିଶାରେ ବି ବର୍ତ୍ତମାନ କରୋନା ସିଚୁଏସନ୍ କମି ନାହିଁ, ପ୍ରତ୍ୟେକ ଦିନ ପଜିଟିଭ୍ କେସେସ୍ ବଢ଼ି ଚାଲିଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରର ଏହି ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନିବେ ବୋଲି ଆଶା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିନାହିଁ ଯେ ନ୍ୟୁଜ୍ ଯେ ଲକଡାଉନ୍ ହେବ ଜୁନ୍ 30 ପର୍ଯ୍ୟନ୍ତ, ସେ ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ, ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଆମ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ହେଉଛି, କାରଣ ଯେହେତୁ କେନ୍ଦ୍ର ସରକାର ଅଲରେଡ଼ି ଗାଇଡ଼ଲାଇନ୍ ଦେଇସାରିଲେଣି ଜୁନ୍ 30 ପର୍ଯ୍ୟନ୍ତ, ତ କ'ଣ ହେଉଛି ଆଗକୁ ନିଶ୍ଚିତ ଜଣାପଡ଼ିବ। ତ ଆପଣମାନେ କ'ଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଜଣାନ୍ତୁ କମେଣ୍ଟ ବକ୍ସରେ। ଲକଡାଉନ୍ ଜୁନ୍ 30 ପର୍ଯ୍ୟନ୍ତ ରହିବା ଉଚିତ କି ନୁହଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଆପଣମାନେ ଡେଲି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।